हाय फ्रेंड्स, मुँ जोश्ना। वेलकम टू माय चैनल ज्योति जोश्ना रे। यही चैनल रे मुँ आपण पई स्किन ब्यूटी हेल्थ रिलेटेड नुआ नुआ वीडियो आणेबी। तो फ्रेंड्स, जल्दी जल्दी हमर चैनल को सब्सक्राइब करि नियंतु, ता सहित बेल बटन को क्लिक करि नियंतु। फ्रेंड्स, आज मुँ एही वीडियो रे गोटिए एपरी काढ़ा बनेबा सिखेबी जहाद्वारा आपणकर जेपरी ज्वर, थंडा, काश, कफ सबुठु मुक्ति पाइबे। ଏହି ବଦଳିବା ଋତୁରେ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ, କଫର ପ୍ରୋବ୍ଲେମ୍ ହୋଇଥାଏ। ଆଉ ଏହି ଉପଚାରଟି ଆପଣଙ୍କ ସମସ୍ତ ପ୍ରକାରର ଥଣ୍ଡା, କାଶ, ଜ୍ୱରରୁ ଆରାମ ମିଳିବ। ତ ଚାଲନ୍ତୁ ଜାଣିବା କ'ଣ ଏହି ଉପଚାରଟି। ଏହି ଉପଚାରଟି କରିବା ପାଇଁ ଆପଣମାନଙ୍କୁ ଦରକାର ତୁଳସୀ ପତ୍ର ଆଉ କିଛି ଗୋଲମରିଚ। ଏଇଠି ଆପଣଙ୍କୁ ପ୍ରାୟ 20 ତୁଳସୀ ପତ୍ର ଆଉ 20 ଗୋଲମରିଚ ନେବା। ତାପରେ ଏହି ଦୁଇଟି ଜିନିଷକୁ ପ୍ରାୟ 60 ଗ୍ରାମ ପାଣିରେ ଏହାକୁ ଭଲ ଭାବରେ କୁଟିକି ଯାହାକୁ ଜ୍ୱର, ଥଣ୍ଡା, କାଶ, କଫ ଅଛି ଆପଣ ସେମାନଙ୍କୁ ପିଅନ୍ତୁ। ଯଦି ଆପଣଙ୍କୁ ଥଣ୍ଡା, କଫ, କାଶ ଅଛି ତ ଆପଣ ବି ପିଅନ୍ତୁ। ଯେଉଁପରି ଜ୍ୱର ହେଉନା କାହିଁକି ଠିକ୍ ହୋଇଯିବ। ଯଦି କାଶ, କଫ ବି ହେଉଛି ତାହା ମଧ୍ୟ ଠିକ୍ ହୋଇଯିବ। ଯଦି ଆପଣ ଶୀତ ଆଉ ବର୍ଷା ଦିନରେ ପିଉଛନ୍ତି ତାହେଲେ ପାଣିର ମାତ୍ରାକୁ ଦ୍ୱିଗୁଣ କରିଦିଅନ୍ତୁ। ମାନେ ଏଇଠି ଆମେ 60 ଗ୍ରାମ ପାଣି ନେଇଛେ, ଆପଣ 120 ଗ୍ରାମ ପାଣି ନେବେ। ତାପରେ ଏହି ପାଣିରେ ତୁଳସୀ ପତ୍ର ଆଉ ଗୋଲମରିଚକୁ ଏହି ଦୁଇଟି ଜିନିଷକୁ ଭଲ ଭାବରେ କୁଟିକି ଫୁଟୁଥିବା ପାଣିରେ ପକାଇ ଭଲ ଭାବରେ ଫୁଟାନ୍ତୁ। ପାଣି ଅଧା ହେବା ପର୍ଯ୍ୟନ୍ତ ଫୁଟାନ୍ତୁ। ତାପରେ ଏହି ପାଣିରେ ମିଶ୍ରି ଟିକେ ପକାଇ ଛାଣି ନେବେ ଗୋଟିଏ ଗ୍ଲାସ୍ରେ। ଆଉ ଗରମ ଗରମ ଚା ପିଇବା ପରେ ଏହାକୁ ପିଇବେ। ପିଇବା ପରେ ଗୋଟିଏ କମ୍ବଳ ଓଢ଼େଇକି ଶୋଇପଡ଼ନ୍ତୁ। ଯଦି ଆପଣଙ୍କୁ ଏହା ଦିନରେ 2-3 ଥର ପିଇବେ, ଆପଣ ଯେପରି ଜ୍ୱର, ଥଣ୍ଡା, କାଶ ହେଉନା କାହିଁକି ସବୁ ଠିକ୍ ହୋଇଯିବ। ଏହି ଉପଚାରଟି ଗୋଟିଏ ରାମବାଣ ପରି କାମ କରିଥାଏ। ଯଦି ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ, କଫ ଅଛି ତ ମେଡ଼ିସିନ୍ ଖାଇବା ଦରକାର ନାହିଁ, ଆପଣ ଏହି ଉପଚାରଟି ଟ୍ରାଏ କରନ୍ତୁ। ଯଦି ଛୋଟ ପିଲାକୁ ଜ୍ୱର, ଥଣ୍ଡା, କାଶ ବା କଫ ଅଛି ହେଲେ ଏହାର ଅଧା ମାତ୍ରା ନେବା ଦରକାର। କୌଣସି 12 ବା 14 ବର୍ଷର ପିଲା ଅଛନ୍ତି ହେଲେ 4ଟି ତୁଳସୀ ପତ୍ର ଆଉ 4ଟି ଗୋଲମରିଚ ପକାଇ ସେଥିରେ ଟିକେ ମିଶ୍ରି ପକାଇ ଭଲ ଭାବରେ ଫୁଟାଇ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ। ଥଣ୍ଡା, କାଶ, ଜ୍ୱର, କଫ ଥାଏ ତ ଆପଣ ସବୁବେଳେ ପାଣିକୁ ଫୁଟାଇ ପିଅନ୍ତୁ। ପାଣି ଫୁଟାଇ ପିଇଲେ ମଧ୍ୟ ଥଣ୍ଡା, ଜ୍ୱର, କାଶ ଠିକ୍ ହୋଇଥାଏ। ଫ୍ରେଣ୍ଡସ୍, ଏହି ଉପଚାରଟି ଆପଣମାନେ ଗୋଟିଏ ଥର ନିଶ୍ଚୟ ବନେଇକି ପିଅନ୍ତୁ। ଯଦି ଜ୍ୱର, ଥଣ୍ଡା, କାଶ ଅଛି ଆପଣଙ୍କୁ ଯାହା ବି ରେଜଲ୍ଟ ମିଳିବ ତଳେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସେ ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ଭୁଲନ୍ତୁ ନାହିଁ।